ପ୍ରଥମେ ଛତୁକୁ ଭଲ ଭାବେ ବନେଇ ନେଇ ଏକ ପାତ୍ରରେ ରଖିବା। ବନେଇ ରଖିଥିବା ଛତୁରେ କିଛି ପାଣି ଆଡ଼୍ କରିବା। ଏବଂ ସେହି ଛତୁରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡକୁ ଆଡ଼୍ କରିସାରିବା ପରେ ସେହି ଛତୁକୁ 5 ମିନିଟ୍ ପାଇଁ ଭେଦିବାକୁ ଛାଡ଼ିଦେବା। ପରେ ଏହାକୁ ଛାଣି ଏକ ପାତ୍ରରେ ରଖିଦେବା। ଆମର ସମ୍ପୂର୍ଣ୍ଣ ଭାବେ ଛତୁ ବନା ସରିଯାଇଛି। ପରେ ଏକ କଢ଼େଇରେ କିଛି ତେଲ ଆଡ଼୍ କରିବା। ସେହି ତେଲରେ ବନେଇ ରଖିଥିବା ଛତୁକୁ ଦେଇ ଭଲ ଭାବେ ଭାଜି ନେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ କିଛି ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ଭାଜି ନେବା। ସେହି ଛତୁକୁ ଭଲ ଭାବେ ଭାଜି ନେଇ ସାରି ଏକ ପାତ୍ରକୁ କାଢ଼ିଦେବା। ଛତୁ ବେସର ପାଇଁ କିଛି ରସୁଣ, ଲଙ୍କା, ଜିରା, ସୋରିଷ ନିଆଯାଏ। ପରେ ସେହି କଢ଼େଇରେ ପୁନଶ୍ଚ ତେଲ ଦେବା ଏବଂ ସେଥିରେ କିଛି ପିଆଜ ଆଡ଼୍ କରିବା। ପିଆଜକୁ କିଛି ସମୟ ପାଇଁ ମଉଳିବା ପାଇଁ ଛାଡ଼ିଦେବା। ସେଥିରେ ଏକ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଡ଼୍ କରିବା। ଲୁଣ, ହଳଦୀ ଆଡ଼୍ କରିସାରିବା ପରେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା ଏବଂ ପରେ ସେଥିରେ ମସଲା ଆଡ଼୍ କରିବା। ସେହି ମସଲାକୁ 3ରୁ 4 ମିନିଟ୍ ପାଇଁ ଭଲ ଭାବେ କଷି ନେବା। ପରେ ସେଥିରେ କିଛି ପାଣି ଆଡ଼୍ କରିବା। ମସଲାକୁ ଭଲ ଭାବେ ହେବା ପାଇଁ ଛାଡ଼ିଦେବା। ମସଲା ଭଲ ଭାବେ ହୋଇସାରିବା ପରେ ସେଥିରେ ଏକ ଆମ୍ବୁଲ ଆଡ଼୍ କରିବା ଏବଂ ତାକୁ ଟିକେ ଭଲ ଭାବେ କଷି ନେବା। କଷା ଯାଇଥିବା ମସଲାରେ ଛତୁକୁ ଆଡ଼୍ କରି କିଛି ସମୟ ପାଇଁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇଥିବା ଛତୁରେ କିଛି ମାତ୍ରାରେ ପାଣି ଆଡ଼୍ କରିବା। ଏଥିରେ ମୁଁ ମୋ ଅନୁସାରେ ପାଣି ଆଡ଼୍ କରିଛି ଏବଂ ଆପଣ ଆପଣମାନଙ୍କ ଅନୁଯାୟୀ ପାଣି ଆଡ଼୍ କରିପାରିବେ। ସେଥିରେ ପାଣି ଆଡ଼୍ କରିସାରି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ଆମର ଏବେ ସମ୍ପୂର୍ଣ୍ଣ ଭାବେ ଛତୁ ବେସର ପ୍ରସ୍ତୁତ।